ଶ୍ରୀକଣା ଚାନ୍ଦିପୁର ସି ବିଚ୍ ରୋଡ୍ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ସର ବାର୍ଷିକ ଉତ୍ସବ ଗତକାଲି ସନ୍ଧ୍ୟାରେ ଶୁଭାରମ୍ଭ ହୋଇଛି। ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ରୂପେ ପରିଗଣିତ ଏହି ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ 27 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତକାଲି ସନ୍ଧ୍ୟା ଉଦ୍ଘାଟନୀ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ଏବଂ ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିକ, ମୁଖ୍ୟ ବକ୍ତା ଭାବେ ବାଲେଶ୍ୱରରେ ଜଣାଶୁଣା ଭେଷଜ ବିଶେଷଜ୍ଞ ତଥା ସାରସ୍ୱତ ସାଧକ ଡକ୍ଟର ଚୌଧୁରୀ ସତ୍ୟବ୍ରତ ନନ୍ଦ, ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ୍ ତଥା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଅକ୍ସଫୋର୍ଡ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ସର ଚେୟାରମ୍ୟାନ୍ ଅଣୁ ମାଧବ ପଣ୍ଡା, ଜିବି ସଦସ୍ୟା କୁନ୍ତଳା କୁମାରୀ ପଣ୍ଡା ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବାକୁ ବକ୍ତବ୍ୟରେ କହିଥିଲେ। ସଭା ଆରମ୍ଭରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ସତ୍ୟସାଇଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ ପୂର୍ବତନ ଚେୟାରମ୍ୟାନ୍ ସ୍ୱର୍ଗତ ବେଣୁମାଧବ ପଣ୍ଡାଙ୍କ ଉଦ୍ଦେଶ୍ୟରେ ନିରବ ପ୍ରାର୍ଥନା କରାଯାଇଥିଲା। ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ୍ ତଥା ପ୍ରାଣ ପ୍ରତିଷ୍ଠାତା ପଦ୍ମଲୋଚନ ପଣ୍ଡା କଲେଜର ନିର୍ମାଣ ଓ ଭବିଷ୍ୟତ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ ସହ ଏହି କଲେଜରୁ ପାଠ ପଢ଼ି କିପରି ଉଚ୍ଚ ପଦବୀରେ ଚାକିରି କରିଥିବା ପିଲାମାନଙ୍କ ବିଷୟରେ କହିଥିଲେ। ମିସ୍ ନିମିଷା ସାହୁ ସଭାରେ ସଭାପତିତ୍ୱ କରିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାମନା କରୁଛି ଏବଂ ଏଠି ପଢୁଥିବା ପିଲାମାନଙ୍କର ଗୋଟେ ଉଜ୍ଜଳ ଭବିଷ୍ୟ ମଧ୍ୟ କାମନା କରୁଛି। ମୁଁ ଏଠି ବସିକି ଅଭିଭାଷଣରେ କ'ଣ କହିବି ଏଇ କଥା ଭାବିଲା ବେଳକୁ ଡକ୍ଟର ନନ୍ଦ 108ର କନସେପ୍ଟ ମୋର ମନକୁ ଏ ସତ୍ୟସାଇ ଇଞ୍ଜିନିୟରିଂ କଲେଜରେ ତାକୁ ଚେୟାରମ୍ୟାନ୍ କରାଇଥିଲେ। ସେ ବାଲେଶ୍ୱରରେ ରହି ସେ ବାଲେଶ୍ୱର ବହୁ ଲୋକପ୍ରିୟ ହୋଇଥିଲା ଏବଂ ସେ ବାଲେଶ୍ୱରରେ ଏତେ ସାହାଯ୍ୟ ସମସ୍ତଙ୍କୁ ଏ କରୋନା ସମୟରେ କରିଛି। ଏବେ ବି ଧୁରିଛନ୍ତି ତାଙ୍କ ମା ମାନେ ତାଙ୍କର ଯେଉଁ ଆଶ୍ରମ ସ୍କୁଲ ଯେତେ ଅଛି ସବୁ ଆସି କହୁଛନ୍ତି ବେଣୁବାବୁ ଯାହା କରୁଥିଲେ ଆପଣ ସେ ସାହାଯ୍ୟ କରୁଥିଲେ, ଆପଣ ମଧ୍ୟ ସେଇଭଳି ସାହାଯ୍ୟ କରନ୍ତୁ। ସେ ବେଣୁ ସମସ୍ତଙ୍କର ପ୍ରିୟ ଭାଗରେ ହେଇଥିଲା। ବେଣୁ ବାଲେଶ୍ୱର ସହରର ଏକା ନୁହେଁ, ବସ୍ତାଠୁ ଆରମ୍ଭ କରି ନୀଳଗିରି ପର୍ଯ୍ୟନ୍ତ ଜଣେ ସମାଜସେବୀ ହିସାବରେ ପ୍ରତ୍ୟେକ ଦିନ ସେ ଲୋକଙ୍କୁ साई फेस्ट 2026 को आसो सहित अच्छा मानव बालेश्वर विधायक मानस दत्त भाई और एनुअल फेस्ट शुभेच्छा जनइबी साई इंस्टीट्यूट ऑफ इंजीनियरिंग कॉलेज को उत्तरोत्तर उन्नति हो। एठी युगोपयोगी टेक्नोलॉजिकल एडवांस कोर्स सहित पिला माने ए अंचल एवं मोर जहाँ इनफॉरमेशन अच्छी झारखंड वेस्ट बेंगल पिला पाठ पढ़ी समस्त अनेक बालेश्वर एम्स को लेकिन गोटे अवहित